ଆଜି ହେଉଛି ବିଶ୍ୱ କ୍ଲିନିକାଲ୍ ଟ୍ରାଏଲ୍ ଦିବସ। ଏହି ଦିନକୁ ବିଶ୍ୱରେ ପାଳନ କରାଯାଇଛି। ଆଜିର ଦିନରେ ଆମେରିକାରେ ଏହାକୁ ଆରମ୍ଭ କରାଯାଇଥିଲା, କାରଣ କୌଣସି ମେଡିସିନ୍କୁ ବାହାର କରିବାରେ ହେଲେ ତାହା ଉପରେ ରିସର୍ଚ୍ଚ କରାଯାଏ। ଯେପରି କରୋନା ମେଡିସିନ୍ ବାହାରିବା ପୂର୍ବରୁ ତାହାକୁ ରିସର୍ଚ୍ଚ ପରୀକ୍ଷା କରାଯିବା ପରେ ତାହାର ରିପୋର୍ଟ ଆସିଲା ପରେ ମେଡିସିନ୍ ବାହାରେ। ସେଥିପାଇଁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରେ ସଚେତନତା ଉପଲକ୍ଷେ ଏକ ୱାର୍କଥନ୍ ଅନୁଷ୍ଠିତ ହୋଇଥିଲା। ଏହାକୁ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଜିର ଏହି ୱାର୍କଥନ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ଫିଲ୍ମ ଅଭିନେତା ଏବଂ ପୂର୍ବତନ ସାଂସଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ର। ଭାରତରେ ତ ସେଇ ଟାଇପ୍ର ହଉନି, ଆପଣ ଜାଣିଥିବେ ଯେ ଆମେରିକା ହଉ ବା ଅନ୍ୟାନ୍ୟ ଯେଉଁ କଣ୍ଟ୍ରି ମାନଙ୍କରେ ଗୋଟେ ସଚେତନ ଇଏ ହେଉଛି, କିନ୍ତୁ ଆମ ଭାରତରେ ସେ ଟାଇପ୍ର ହଉନି ବା ଓଡ଼ିଶାରେ ବି ହଉନି ବି ମଧ୍ୟ କହୁଥିଲେ। ସେଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର ଓ ପ୍ରସାର କରିବା କଥା ଆମ ଦେଶରେ ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିଲେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ, ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା କ୍ଲିନିକାଲ୍ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ, ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ୍ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ୍ ଯେତେବେଳେ ସାରା ବିଶ୍ୱରେ ଆସେ। ତ ମୁଁ ଗୋଟେ ଏଇଠି ଜଷ୍ଟ ଗୋଟେ କୋର୍ଟ ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଜନ୍ ଏଫ୍ କେନେଡି, ସେ କହିଥିଲେ ତାଙ୍କର ଫର୍ଷ୍ଟ ପ୍ରେସିଡେନ୍ସିଆଲ୍ ସ୍ପିଚ୍ରେ ଯେ ଆପଣଙ୍କ ପାଇଁ ଆପଣଙ୍କ ଦେଶ କ'ଣ କରିଛି ସେଇଟା କେବେ ପଚାରନ୍ତୁ ଆପଣ ଦେଶ ପାଇଁ କ'ଣ କରିଛନ୍ତି। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ କି ଆପଣ ଦେଶର ଯଦି ସେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲୋକ ଆପଣଙ୍କ ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି ଏଥିରେ ଆଗମ ହୁଅନ୍ତୁ। କାହିଁକି ଏଥିରେ ଆମ ମନ ଭିତରେ ରହିଛି ଯଦି ମୋ ଉପରେ ସେ ମେଡ଼ିସିନ୍ ବା ଭ୍ୟାକ୍ସିନ୍ ଯଦି ଟ୍ରାଏଲ୍ ହେଉଛି ତାହେଲେ ହୁଏତ ମୋର କିଛି ଅସୁବିଧା ହୋଇପାରେ, ମୋ ପରିବାରର ଅସୁବିଧା ହୋଇଯିବ ଯଦି ମୋର କିଛି ହୁଏ। କିନ୍ତୁ ଏଇଟା ସମସ୍ତ ରିସର୍ଚର୍ସ ବା ଡକ୍ଟର୍ସ ସମସ୍ତଙ୍କର ସୁପରଭିଜନ୍ ହିଁ ଏଇଟାକୁ ଆଗରୁ ଟ୍ରାଏଲ୍ କରାହେଇଥାଏ ବିଭିନ୍ନ ପ୍ରକାରରେ, ତାପରେ ଜଣେ ମଣିଷ ଉପରେ ଏଇଟାକୁ ଟ୍ରାଏଲ୍ କରାଯାଏ। ତେଣୁକରି ପ୍ରତ୍ୟେକ ସାବଧାନତାର ସହିତ ଏଇଟାକୁ କରାଯାଏ। ଆଉ ବାକି ଗୋଟେ ଜିନିଷ, ଅନେକ ଗରିବ ଗୁରୁବା ଲୋକ ରହିଛନ୍ତି ଯେଉଁମାନଙ୍କର କି ଏଇ କ୍ୟାନ୍ସର ଭଳି ବହୁତ ସାଧ୍ୟ ରୋଗରେ ଯେଉଁମାନେ ପୀଡ଼ିତ, ଯାହାଙ୍କ ପାଖରେ ପଇସା ନାହିଁ ସେତିକି ମେଡ଼ିସିନ୍ ପାଇଁ, କିନ୍ତୁ ଏଇ କ୍ଲିନିକାଲ୍ ଟ୍ରାଏଲ୍ ମାଧ୍ୟମରେ ବି ଅନେକ ଜିନିଷ ଆସେ ସେ ରୋଗ ପାଇଁ ଯେଉଁଟାକୁ କି ସେମାନଙ୍କ ଉପରେ ଆପ୍ଲାଏ କରାଯାଇପାରିବ ଏବଂ ସେମାନେ ଭଲ ବି ହୋଇପାରିବେ ତାଦ୍ୱାରା। ତେଣୁକରି ଏହାର ଅନେକ ଜିନିଷ ରହିଛି ଯେଉଁଗୁଡ଼ାକ କି ସମାଜକୁ ମାନେ ସାହାଯ୍ୟ କରିବା ସହିତ ଆପଣ ଇନ୍ଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ସମାଜକୁ ବା ଲୋକ ସମାଜ ପ୍ରତି ଆପଣ ଗୋଟେ ଆଗୁଆ ହେଉଛନ୍ତି ବା ସାହାଯ୍ୟର ହାତ ବଢ଼ାଉଛନ୍ତି, ତା ସହିତ ନିଜର ବି କିଛି କହିବି ନିଜର ବି କିଛି ସୁବିଧା ବି ଏଥିରେ ହେଇପାରୁଛି। ଯେଉଁମାନେ ଗରିବ ଲୋକ, ତାପରେ ପଇସା ଅଛି ତ ଠିକ୍ ଅଛି, ଗରିବ ଗରିବା ଲୋକଙ୍କ କଥା ମଧ୍ୟ ଅଛି ସେଥିରେ। ତେଣୁକରି ଆଜି ମନେ ପକାଇ ଦେଇଛି ଏଇ ୱାର୍ଲଡ କ୍ଲିନିକାଲ୍ ଟ୍ରାଏଲ୍ ଡେ ଆମକୁ ଏ ପ୍ୟାଣ୍ଡେମିକ୍କୁ ମନେ ପକାଇଛି, ଏବଂ ତା ସହିତ ଏଇଟା ଗୋଟେ ପଜିଟିଭ୍ ଜିନିଷ ଲୋକଙ୍କ ଭିତରେ ଆସିଛି ଯେ ଏତେ ନେଗେଟିଭିଟି ଭିତରେ ଇଏ ଗୋଟେ ପଜିଟିଭ୍ ଯେ ନାହିଁ, ଯଦି ମୁଁ ଚାହୁଁଛି ମୋର ମାନବ ସମାଜକୁ ବା ମୋ ଦେଶକୁ ବା ମୋ ରାଜ୍ୟକୁ କିଛି ସାହାଯ୍ୟ କରିବା ପାଇଁ ଡାଇରେକ୍ଟଲି ବା ଇନ୍ଡାଇରେକ୍ଟଲି ଆମେ ଆଗୁଆ ହୋଇପାରିବା, ଆଗରୁ ଆମେ ହାତ ବି ବଢ଼ାଇପାରିବା। ସମାଜସେବୀ ଏଲେନେ ଅଗ୍ରୱାଲ, ଅଭିନେତ୍ରୀ ବିଧୁସ୍ମିତା, ଡକ୍ଟର ସାଇ ପ୍ରସନ୍ନ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମିଡିଆ କୋଡିନେଟର ଥିଲେ ଅଭିଜିତ ସିଂ। ଆଣ୍ଡ ଆଜି ଭଳିଆ ଦିନରେ ମୁଁ ବସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଇଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି। ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ୍ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ୍ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ। ଆଟ୍ଲିଷ୍ଟ ଆଫ୍ଟର ଦିସ୍ କୋଭିଡ୍ ସିଚୁଏସନ୍, ଆଫ୍ଟର ଦିସ୍ ପ୍ୟାଣ୍ଡେମିକ୍, ୱି ଅଲ୍ ନୋ କି କ୍ଲିନିକାଲ୍ ଟ୍ରାଏଲ୍ କେତେ ଇମ୍ପୋର୍ଟାଣ୍ଟ। ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ୍ ଆସିପାରନ୍ତା, ଆଉ ଆମ ଲାଇଫ୍ କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା, ସେଇଟା ବସ୍ ମୋର ଗୋଟେ ଅର୍ଜ। ଆଣ୍ଡ ଆଇ ୱିଶ୍ ଅଲ୍ ଦ ମେଡ଼ିକାଲ୍ ଫ୍ୟାସିଲିଟି ଆଣ୍ଡ ଦ ରିସର୍ଚ୍ଚ ଫ୍ୟାସିଲିଟି ଅ ଭେରି ହାପି ଇଣ୍ଟରନ୍ୟାସନାଲ କ୍ଲିନିକାଲ୍ ଟ୍ରାଏଲ୍। ଥ୍ୟାଙ୍କ ୟୁ। ପ୍ରୋବ୍ଲେମ୍ ଆସିଲା, ସେ ମେଡ଼ିସିନ୍ ଦ୍ୱାରା ମେଡ଼ିସିନ୍ ଟେଷ୍ଟ କରି ସବୁ କାମ ହେଇପାରିଲା, ଏ ପାଇଁ ସବୁବେଳେ ଟେଷ୍ଟ କରିବା ଉଚିତ ଦ୍ୱାରା ହେଲେ ଓଡ଼ିଶାରେ
ब्यूरो रिपोर्ट ओएनए खबर।